ଓଡ଼ିଶାର ମେରୁଦଣ୍ଡ ଚାଷ, ଓଡ଼ିଆର ରୋଜଗାର ଚାଷୀ। ତେବେ ବନ୍ଧୁଗଣ, ଗତ 22 ବର୍ଷ ଧରି ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଚାଷୀକୁ ଏ ଅବସ୍ଥାରେ ପହଞ୍ଚେଇଛି। ଆଜି ତାର କ୍ଷେତ ମୁଣ୍ଡରେ ପାଣି ନାହିଁ, ଆଜି ତାର କ୍ଷେତକୁ ବିଜୁଳି ନାହିଁ। ଆଜି କେନ୍ଦ୍ର ସରକାର ତା ପାଖରେ କୀଟନାଶକ ଔଷଧ ବିଭିନ୍ନ ସାର ପହଞ୍ଚେଇଲା ପରେ ମଧ୍ୟ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାରର ଦଲାଲମାନେ ଚାଷୀ ପାଖରେ ତାହା ପହଞ୍ଚେଇ ପାରୁନାହାନ୍ତି। ଆଜି କେନ୍ଦ୍ର ସରକାର ଟଙ୍କା ଦେଇକରି ତାର ଧାନ କିଣିବା ପାଇଁ ବସିଛନ୍ତି, ମିନିମମ୍ ସହାୟକ ମୂଲ୍ୟ ଦେଇକରି, କିନ୍ତୁ ରାଜ୍ୟରେ ଥିବା ସରକାର ତାର ଦଲାଲମାନେ ଆଜି ସେତିକି ପଇସା ମଧ୍ୟ ତା ପାଖରେ ପହଞ୍ଚେଇ ପାରୁନାହାନ୍ତି, ଯାହା କାରଣରୁ ଚାଷୀ ଆଜି ତାର ଧାନକୁ କମ୍ ଦରରେ ଅଲଗା ରାଜ୍ୟକୁ ବିକ୍ରି କରୁଛି, ବାହାର ବେପାରୀମାନଙ୍କୁ ବିକ୍ରି କରୁଛି। ଇଏ ତ ହେଉଛି ଓଡ଼ିଶାର ଚାଷୀର ଦୁଃଖ। କହିଥିଲ ଏଠି ମିଶନ ଆଳୁ କରିବୁ, ମିଶନ ପିଆଜ କରିବୁ, ତାହେଲେ ଓଡ଼ିଶାରେ ଆଳୁ ପିଆଜ ଉତ୍ପାଦନ ହେବ, କିନ୍ତୁ ଆଜି ମିଶନ ଆଳୁ ଫେଲ୍, ମିଶନ ପିଆଜ ମଧ୍ୟ ଫେଲ୍। ଯେଉଁ ଯୋଜନା ସରକାର ହାତକୁ ନେଇଛନ୍ତି, ଆଜି ସବୁ ଯୋଜନା ସରକାର ରାଜ୍ୟରେ ଫେଲ୍ କରିଛନ୍ତି। ଚାଷୀ ଆଜି ମୁଣ୍ଡରେ ହାତ ଦେଇକରି କାନ୍ଦୁଛି। କହିଥିଲ ତମେ 2019ର ବିଜୁ ଜନତା ଦଳ ଘୋଷଣାପତ୍ରରେ ପ୍ରତ୍ୟେକ ପଞ୍ଚାୟତରେ କରିବ ଶସ୍ୟାଗାର, ଗଲା କୁଆଡ଼େ ତୁମର ଶସ୍ୟାଗାର? କହିଥିଲ ପ୍ରତ୍ୟେକ ବ୍ଲକରେ କରିବ ତୁମେ କୋଲ୍ଡ ଷ୍ଟୋରେଜ୍, ଗଲା କୁଆଡ଼େ ତୁମର ସେ ପ୍ରତିଶ୍ରୁତି? କହିଥିଲ ତୁମେ ଦେବ ବିନା ସୁଧରେ ଋଣ ଯୋଗାଇ ଦେବ, କହିଥିଲ, କୁଆଡ଼େ ଗଲା ତୁମର ସେ ପ୍ରତିଶ୍ରୁତି? ଋଣ ଛାଡ଼ିବା କଥା ମଧ୍ୟ ବିଭିନ୍ନ ସମୟରେ କହିଥିଲ, ସେ କଥା ମଧ୍ୟ କୁଆଡ଼େ ଗଲା? ଯେମିତି ଭୋଟ୍ ସରିଯାଏ, ବିଜୁ ଜନତା ଦଳ ସରକାର ଭୁଲିଯାଏ ଚାଷୀ ଆଉ ଚାଷ ପାଇଁ ଦେଇଥିବା ପ୍ରତିଶ୍ରୁତି। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଚାହୁଁଛନ୍ତି? ଏ ସରକାର ପୁଣି ଆଉ ଥରେ ଆମ ଗାଁରେ ଶାସନ କରୁ, ଆମ ପଞ୍ଚାୟତରେ ଶାସନ କରୁ, ଆମ ଜିଲ୍ଲା ପରିଷଦରେ ଶାସନ କରୁ? ନିଶ୍ଚିତ ଭାବରେ ଏ ସରକାର ବଦଳେଇବା ଦରକାର ବନ୍ଧୁଗଣ, ଲୋକଙ୍କ ଅଧିକାର, ଗାଁ ଗାଁରେ ବିଜେପି ସରକାର। ତେବେ ଆସନ୍ତୁ ସମସ୍ତେ ଏକାଠି ହେବା, ଆମ ଗାଁରେ ବିଜେପିର ସରକାରକୁ ଆଣିବା, ଚାଷୀ ଭାଇର ମୁହଁରେ ହସ ଫୁଟେଇବା। ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।